4ଟା ରାତିରେ ଦେଖିଲୁ ଆମେ। କଣ ଦେଖିଲେ? ଦେଖିଲା ଖିଡ଼ିକି ଦିଆହେଇଛି। କୋଉ ପଟରୁ? ପଛ ପଟରୁ ଦିଆହେଇଛି ନା ଆଗ ପଟରୁ? ଆଗ ପଟ। ଆଗ ପଟ। କଣ ଦେଖିଲେ, କେମିତି? ଆଗ ପଟ ଦେଇ ଦେଖିଲା ବେଳକୁ ପୁରା ଥିଲା, କିନ୍ତୁ ଏପଟେ ଜଳି ସାରିଲେ, ନିଆଁ ଜଳିକି ଦେଖିଲା ବେଳକୁ ଭିତରୁ ନାଗି ଯାଇଛି ସବୁ। ଆଉ କଣ, ଆମେ ମୁଁ ଖୋଲିଲା ବେଳକୁ ମୋ ମୁଣ୍ଡ ଜଳିଗଲା, ସବୁ ଚୁଳ ଜଳିଗଲା। କଣ ଦେଖିଲେ ଆପଣ? ତା ଭିତରେ ସେ ଜଳିଗଲା, ଭିତରେ। କିଏ ଜଳିଗଲା? ପୁତୁରା ମୋର। ଆଚ୍ଛା, ସେ କାଲି କଣ ଫିଷ୍ଟି କରୁଥିଲେ ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ ଆଉ କରୁଥିଲେ? କହୁଛନ୍ତି ମଣ୍ଡପ ଯାଇଥିଲେ ଫିଷ୍ଟ କରିବାକୁ। କଣ ତା ସାଙ୍ଗରେ କିଏ କିଏ ଥିଲେ? ସେ ତ କହିବୁନି ଆଜ୍ଞା। ସେ ଘରକୁ କେତେବେଳେ ଫୋନ କରିଥିଲେ? ସେ ରାତି ସେ ଦେଇଗଲା, ତା ବୋଉକୁ ଦେଇଯାଇଛି, ଚିକେନ ଦେଇଯାଇଛି। କେତେ ରାତିରେ? ରାତି 11ଟା 12ଟା ବେଳେ। କଣ କହିଲେ? ସେଟା ରୋଷେଇ କରି ଖାଇବାକୁ ନା? ନାଇଁ ନାଇଁ, ସେ ଜାଣି କରେ ସେ ସବୁ। ଆଚ୍ଛା, ଏସବୁ ଶତ୍ରୁତା କାହା ସାଙ୍ଗରେ ଥିଲା? ମୁଁ କହିପାରିବିନି ଆଜ୍ଞା, ଆମେ ଶତ୍ରୁତା ଅଛନ୍ତି। କେତେ ବର୍ଷ ହେଲା ଏଠି ବେପାର କରୁଥିଲେ? ଏ ତ ହେଲା ବହୁତ ବର୍ଷ ବେପାର କଲେ ତାର। ତାର ସେ ଗୋଟେ ଛୋଟ କେବିନ ଏପଟେ ପକେଇଲା, ସେଠି କହିଲେ ଦେବୀ କରିଛି ସେ। ଆଉ କଣ ତାର, ଆମ ସେଟା କୁକୁଡ଼ା ଫାର୍ମ ତା, ତାକୁ ଭାଙ୍ଗିଦେଲେ କିଏ? ଆମେ ବସୁ ସେଠି ଡେଲି ବନ୍ଦ କରେ, ତାକୁ ଜାଣିକି ଭାଙ୍ଗିଦେଲେ। ହେଲା ଏମିତି ସବୁ। ଆଉ କଣ ଶତ୍ରୁଟା କିଏ ଅଛନ୍ତି ତା କଥା ନଥିଲେ କି ମାରିଦେଇଛି। ଆଉ କଣ ନହେଲେ ଥା କେମିତି ମରିବ? ଜାଣନ୍ତୁ କି ଶତ୍ରୁ କାହା ଅଛି, ସେ ମାରିଦେଲା। ଏ ଶତ୍ରୁ ତାର କିଏ ଅଛି, ନିଆଁ ଲଗେଇ ଦେଇଛି। ଆଉ କଣ? ସେ କଣ ଭିତରୁ ଭିତରେ ଜଳୁଥିଲା ପୁରା ସବୁ? ଆଜ୍ଞା ଆଜ୍ଞା। ଆଉ କଞ୍ଚା ପରିବା କେମିତି ଜଳିଲା ବାହାରେ? କିଏ କଣ ପକେଇଛି, ଏପଟୁ ଜଳିଛି। ଆଉ କଣ ଫାଷ୍ଟ, ଆଉ କଣ ଫାଷ୍ଟ ଏପଟୁ ଜଳିଛି। ଆମ ସେ ନନା ଡାକିଲାକୁ ଇଏ ଜଳି ସାରିଲାଣି।